ପାରାଦୀପ ଅଞ୍ଚଳର ବିବେକାନନ୍ଦ ୟୁଥ୍ କ୍ଲବ, ନାମ ଯେମିତି କାମ ବି ଠିକ୍ ସେମିତି। କରୋନା ସମୟରେ ସ୍କୁଲ ଖୋଲିବାକୁ ସରକାରଙ୍କ ଅନୁମତି ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଥିବା ଏନ୍ଏସି ଉଚ୍ଚ ବିଦ୍ୟାଳୟ, ଏନ୍ଏସି ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ମା ଅମ୍ବିକା ଉଚ୍ଚ ବିଦ୍ୟାଳୟକୁ ସାନିଟାଇଜେସନ କରିଛନ୍ତି। ତତ୍ସହିତ ବିଜୟପୁର ଅଞ୍ଚଳରେ ଥିବା ନଦୀକୂଳ ସ୍ଥାନମାନଙ୍କରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କ୍ଲବର ସଭାପତି ଜଗନ୍ନାଥ ହଳଦରଙ୍କ ସମେତ ଅଜୟ ମିସ୍ତ୍ରୀ, ପ୍ରକାଶ ରାୟ, ସୁକଦେବ ମାନ୍ନା, କାର୍ତ୍ତିକ ପାତ୍ରଙ୍କ ପରି କ୍ଲବର ବହୁ ସଦସ୍ୟ ସାମିଲ ହୋଇ କାର୍ଯ୍ୟକୁ ପରିଚାଳନା କରିଥିଲେ।